ନମସ୍କାର, ମୁଁ ସୁଧାକର ସ୍ୱାଗତ କରୁଛି ମୋର ଚ୍ୟାନେଲ ସୁଧାସ୍ ପୋଏଟ୍ରି ଓଡ଼ିଆକୁ। ମୁଁ ଆଜି ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବାକୁ ଯାଉଛି ସ୍ୱରଚିତ କବିତା ରାଷ୍ଟ୍ରପିତା ଗାନ୍ଧୀ। ଅହିଂସାର ବାଡ଼ି ହାତରେ ଧରି ସ୍ୱାଧୀନତା ଚାହିଁଥିଲ ବାପୁ, ତୁମେ ଇଂରେଜମାନଙ୍କ ଜଡ଼ ଦୋହଲାଇଥିଲ। ସେହି ଗାନ୍ଧୀଙ୍କୁ ପ୍ରଣାମ ମୋର, ଯିଏ ଆମ ରାଷ୍ଟ୍ରପିତା। ସତ୍ୟ ଅହିଂସାର ପୂଜାରୀ ସିଏ, ସଭିଙ୍କ ହୃଦୟ ଜିତା। ଛାଡ଼ି ତୁମେ ବିଳାସ ବ୍ୟସନ, ସଂଗ୍ରାମରେ ଯୋଗ ଦେଲ। ବିଦେଶୀ ବସ୍ତ୍ରକୁ ପରିତ୍ୟାଗ କରି ସ୍ୱଦେଶୀ ମହତ୍ଵ ରଖିଲ। କଲ ଆନ୍ଦୋଳନ ଆଉ ସତ୍ୟାଗ୍ରହ ଇଂରେଜକୁ ତଡ଼ିବା ପାଇଁ, ଭାରତୀୟଙ୍କୁ ଏକଜୁଟ କଲ ସ୍ୱାଧୀନତା ପାଇବା ପାଇଁ। କରିବ ଭାରତ ମାଙ୍କୁ ଅର୍ପଣ ଆମେ ଆମ ଜୀବନକୁ, ଶ୍ରଦ୍ଧାରେ ଆମେ ମନେ ପକାଇବୁ ଗାନ୍ଧୀଙ୍କର ବଳିଦାନକୁ। ଭାରତ ମାତାଙ୍କ ପାଦରେ ଥିଲା ପରାଧୀନତାର ବେଡ଼ି, ତୁମ ଆହ୍ୱାନରେ କେତେ ଦେଶପ୍ରେମୀ ଆସିଲେ ସର୍ବସ୍ୱ ଛାଡ଼ି। ଉପେକ୍ଷିତ ଆଉ ଦଳିତମାନଙ୍କ ମୁକତାର ଥିଲ ସ୍ୱର, ଦୁନିଆ ଆଖିରେ ନିଜର ଛବିକୁ କରିଦେଲ ତୁମେ ଅମର। ଇଂରେଜର ଶକ୍ତି ଆଗରେ ରଖିଲ ଅହିଂସା ଶସ୍ତ୍ର, ଦାଣ୍ଡି ଯାତ୍ରାର ହୁଙ୍କାର ଦେଲ ନେ ସତ୍ୟର ମନ୍ତ୍ର। ସେହି ମହାପୁରୁଷଙ୍କୁ ଆଜି କରୁଛୁ ଆମେ ପ୍ରଣାମ, ସବୁ ଭାରତୀୟ ମନରେ ଯିଏ ଭରିଦେଲେ ଦେଶପ୍ରେମ, ସବୁ ଭାରତୀୟ ମନରେ ଯିଏ ଭରିଦେଲେ ଦେଶପ୍ରେମ।